ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା। ଓଡ଼ିଶା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଖରାଦିନରେ ସମସ୍ତଙ୍କୁ ଥଣ୍ଡା ଜିନିଷ ଯେମିତି ice cream, juice, cold drinks, ସରବତ, ଲସି ପିଇବାକୁ ଭଲ ଲାଗେ। ତେବେ ଫ୍ରେଣ୍ଡସ୍, ଯଦି ଆମେ ଘରେ ବସି ଲସି ପ୍ରସ୍ତୁତ କରିପାରିବା, ତେବେ ବାହାରକୁ ଯାଇ ଲସି ପିଇବାର ଆବଶ୍ୟକତା ନାହିଁ। ଆଜି ମୁଁ ଆପଣଙ୍କୁ ରାବିଡ଼ି ଲସିର ରେସିପି କହୁଛି। ତେବେ ଆସନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ସବୁ ଏଥିରେ ବ୍ୟବହାର କରାଯାଏ। ଚିନି 2 କପ୍, ରାବିଡ଼ି 5 ଚାମଚ, ବରଫ 10ଟା କ୍ୟୁବ୍, ନଡ଼ିଆ କୋରା, ଚେରି ଚାରୋଟି, କାଜୁ, କିସମିସ୍, ପିସ୍ତା, ଦହି ଗୋଟେ ଗ୍ଲାସ୍, ଥଣ୍ଡା ପାଣି ଗୋଟେ ଗ୍ଲାସ୍। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା କିପରି ପ୍ରସ୍ତୁତ କରିବେ। ପ୍ରଥମେ ବ୍ଲେଣ୍ଡିଂ କପ୍ରେ ଦହି, ଚିନି, 10ଟି ବରଫ କ୍ୟୁବ୍ ପକାଇ ଭଲସେ ବ୍ଲେଣ୍ଡ କରିବେ। ତାପରେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚାମଚରେ ଗୋଳେଇବେ। ତାପରେ ତାକୁ କାଚ ଗ୍ଲାସ୍ରେ ଢାଳି ଦିଅନ୍ତୁ। କାଚ ଗ୍ଲାସ୍ରେ ଢାଳିବା ପୂର୍ବରୁ ଗୋଟେ ଗୋଟେ ଚାମଚ ଆଗେ ରାବିଡ଼ି ଗ୍ଲାସ୍ରେ ଦେଇଦିଅନ୍ତୁ। ତାପରେ କାଜୁ, କିସମିସ୍, ପିସ୍ତାକୁ ଛୋଟ ଖଣ୍ଡ କରି ଗ୍ଲାସ୍ରେ ପକାନ୍ତୁ। ତା ସହ ଦୁଇଟି ଚେରି କାଟି ଛୋଟ ଛୋଟ ପିସ୍ରେ କରିଦିଅନ୍ତୁ। ତାପରେ ତା ଉପରେ ଦହିକୁ ଦେବେ। ତାପରେ ନଡ଼ିଆ କୋରା ଦେଇଦିଅନ୍ତୁ। ନଡ଼ିଆ କୋରା ଦେଲା ପରେ ଉପରେ ଆଉ ଗୋଟେ ଚାମଚ ଲେଖା ରାବିଡ଼ି ଦିଅନ୍ତୁ। ତାପରେ କାଜୁ, କିସମିସ୍, ପିସ୍ତା ଆଉ ଚେରି ଦେଇ ସଜାନ୍ତୁ। ତେବେ ଜାଣିଲେ ତ, କେତେ କମ୍ ସମୟରେ ଆଉ ସହଜରେ ରାବିଡ଼ି ଲସି ତିଆରି ହୋଇଗଲା ଆଉ ଆପଣଙ୍କୁ ବାହାରକୁ ଯାଇ ଲସି ପିଇବାକୁ ପଡ଼ିବନି। ତେବେ ଫ୍ରେଣ୍ଡସ୍, ନିଶ୍ଚୟ ଘରେ ତିଆରି କରି ପିଅନ୍ତୁ। Thank you.